ଲଗାତାର ଦୀର୍ଘ 23 ବର୍ଷ ଧରି ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ଦୁର୍ନୀତି ଚାଲିଛି ଏବଂ ଦୁର୍ନୀତିଖୋର ଯେଉଁ ଅଧିକାରୀ ରହିଛନ୍ତି ଏମାନଙ୍କ ବିରୋଧରେ ଏବଂ ଖୋଦ୍ ରାଜ୍ୟ ସରକାରଙ୍କ ବିରୋଧରେ ଏବେ ରାଜ୍ୟବ୍ୟାପୀ ଯଦି କହିବା ସମସ୍ତ ଗ୍ରାମାଞ୍ଚଳରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ ଦେଖିବାକୁ ମିଳିଛି ଏବଂ ସବୁଠି ବର୍ତ୍ତମାନ ଇଏ ଦୁର୍ନୀତିକୁ ପ୍ରତିବାଦ କରାଯାଉଛି ଏବଂ ଇଏ ମଧ୍ୟ ଦୃଶ୍ୟ ଦେଖିପାରୁଛି ଯେ ଜୟପୁର ବ୍ଲକ ଅଞ୍ଚଳର ଡଙ୍ଗରଛିଞ୍ଚି ପଞ୍ଚାୟତ ଅଛି ସେଠି ମଧ୍ୟ ଆଜି ଦେଖିବେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଗୌତମ ସାମନ୍ତରାୟ ତଥା ବରିଷ୍ଠ ନେତାମାନେ ମଧ୍ୟ ଏଇଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ଲଗାତାର ଯଦି କହିବା ଦୀର୍ଘ 10ରୁ 12 ଦିନ ଧରିକି ଜୟପୁର ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ ଇଏ ଯେଉଁ ଆନ୍ଦୋଳନକୁ ସବୁଠି ଉଗ୍ରତର କରାଯାଉଛି ଏବଂ କେଉଁଠି ନା କେଉଁଠି ସରକାରଙ୍କର ଭ୍ରଷ୍ଟାଚାରକୁ ନେଇକି ଲଗାତାର ବିରୋଧ କରାଯାଉଛି। ଆଜ୍ଞା ଦେଖନ୍ତୁ, ଗତ ଯଦି ଦେଖିବା ଜୟପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା ଦୀର୍ଘ 23 ବର୍ଷ ଧରିକି ରାଜ୍ୟ ସରକାର ଏଠି ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ କୌଣସି ପ୍ରକାର ସୁବିଧା ସୁଯୋଗ ଆଜି ପର୍ଯ୍ୟନ୍ତ ସେମାନଙ୍କ ହାତ ପାହାନ୍ତାରେ ପହଞ୍ଚାଇ ପାରିଲେନି, ଯାହାକୁ ନେଇକି ଲଗାତାର ଏବେ ଯଦି କହିବା ଭାରତୀୟ ଜନତା ପାର୍ଟି ତରଫରୁ ସବୁ ପଞ୍ଚାୟତରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି। ତ ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଏଠିକାର ଯଦି କହିବା ସବୁଠୁ ବଡ଼ ସମସ୍ୟା କ'ଣ ରହିଛି ଏ ଜୟପୁର ନିର୍ବାଚନ ମଣ୍ଡଳୀ? ଦେଖନ୍ତୁ, ପଞ୍ଚାୟତ ସ୍ତରର ଦୁର୍ନୀତି, ଗାଁ ଗହଳିରେ ଯେଉଁ ବ୍ୟାପକ ଦୁର୍ନୀତି କରାଯାଉଛି ବିଜୁ ଜନତା ଦଳ ସରକାର ଦ୍ୱାରା ତଥା ଏଠିକାର ଯେଉଁ ବିଧାୟକ ଅଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଦ୍ୱାରା ସର୍ବସମ୍ମୁଖରେ ଯିଏ କହୁଛନ୍ତି ଯେ 30% PC ନେଲେ ମଧ୍ୟ କିଛି ଅସୁବିଧା ନାହିଁ, 50% କାମ କର, 50% PC ଖାଇଯାଅ, ଆଉ 50% ତାଙ୍କର ଭାଗ କେତେ ସେ ବି ନିର୍ଣ୍ଣୟ କରିସାରିଛନ୍ତି। ତ ଏ କ୍ଷେତ୍ରରେ କେନ୍ଦ୍ର ସରକାର ଯାହା ଅର୍ଥ ଦେଉଛନ୍ତି, ଅନୁଦାନ ଦେଉଛନ୍ତି, ଯାହା ସବୁ ଆମର ପଞ୍ଚାୟତମାନଙ୍କରେ ମା ଭଉଣୀମାନଙ୍କର ପାଇଁ, ଗରିବମାନଙ୍କର ପାଇଁ, ଯେତେ ଗରିବ ଜନ ଅଛନ୍ତି, ସମସ୍ତ ହିତାଧିକାରୀଙ୍କର ପାଇଁ ଯେତେ ସବୁ ଅର୍ଥ ଅନୁଦାନ ଦେଉଛନ୍ତି, ଚଞ୍ଚକତା କରି ସେସବୁକୁ ହଡ଼ପ କରାଯାଉଛି। ଏଥିରେ ବିଧାୟକଙ୍କର ସମ୍ପୃକ୍ତି ଅଛି, ଏଥିରେ ଶାସକ ଦଳର ଗୋଟେ ଗୁପ୍ତ ସନ୍ଧି ରହିଛି ଦୁଇ ଜଣଙ୍କ ଭିତରେ। ତ ଇଏ ଦୁର୍ନୀତି ମାନେ ପରିବ୍ୟାପ୍ତ ହୋଇଯାଇଛି, ମାନେ ସଡ଼କ ନିର୍ମାଣଠୁ ଆରମ୍ଭ କରି ପ୍ରତ୍ୟେକ ଗାଁରେ ଆଜି ଯେଉଁ ସମସ୍ୟା କଥା ଆପଣ ପଚାରୁଥିଲେ ଯେ ରାସ୍ତାଘାଟ ନାହିଁ, ନାଳ ନର୍ଦ୍ଦମା ନାହିଁ, ପିଇବା ପାଇଁ ପାଣି ନାହିଁ, ଶୌଚାଳୟ ଯେଉଁ ସ୍ୱଚ୍ଛ ଭାରତ ଯୋଜନା ଅନ୍ତର୍ଗତ ଆସିଥିଲା ସେ ଟଙ୍କା ଉଠାଣ କରାଯାଇଛି କିନ୍ତୁ ଶୌଚାଳୟର ଚିହ୍ନବର୍ଣ୍ଣ ନାହିଁ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲିକି ଯେଉଁ ଯୋଜନା ଆମର ପ୍ରଧାନମନ୍ତ୍ରୀ କରିଛନ୍ତି ଯେ ସମସ୍ତଙ୍କ ମୁଣ୍ଡରେ ଛାତ ଥିବା ଦରକାର, ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ କିନ୍ତୁ ବିଲ୍ ଉଠାଯାଇଛି। ଏସବୁ ଚଞ୍ଚକତା କରି ଯେଉଁ ଟଙ୍କା ହଡ଼ପ କରିଛନ୍ତି, ପଞ୍ଚାୟତର କିଛି ଅସାଧୁ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ସଂଶ୍ଲିଷ୍ଟ ଅଛନ୍ତି ଏବଂ ବ୍ଲକ ସ୍ତରର କିଛି ଅଧିକାରୀ ଅଛନ୍ତି ତଥା କିଛି ରାଜନେତା ମଧ୍ୟ ଅଛନ୍ତି। ତ ସେମାନଙ୍କୁ ସେମାନଙ୍କର ଅସଲି ମୁଖା ଆଜି ଖୋଲିଯାଇଛି, ଲୋକମାନେ ଆଜି ସେ ମୁଖା ଖୋଲିବାରେ ସମସ୍ତେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ପଞ୍ଚାୟତରେ ଏହାକୁ ପ୍ରତିବାଦ କରୁଛୁ, ପ୍ରତିବାଦର ଫଳ ଅତ୍ୟନ୍ତ ଭୟଙ୍କର ହେବ। ଆଗକୁ ଯଦି ଏମାନେ ଦୁର୍ନୀତି ବନ୍ଦ ନ କରିବେ, ରାଜରାସ୍ତାରେ ବାହାରିବେ ଭାରତୀୟ ଜନତା ପାର୍ଟି ଏବଂ ସମସ୍ତ ଗରିବ ପାଇଁ, ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ବ୍ୟକ୍ତିବିଶେଷର ଯେତେବେଳେ ପର୍ଯ୍ୟନ୍ତ ଉନ୍ନତି ହୋଇନି, ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟଧାରାକୁ ଏମିତି ଜାରି ରଖିବ ଏବଂ ଆନ୍ଦୋଳନାତ୍ମକ ରୂପ ଏମିତି ଜାରି ରଖିବ। ଗୋଟେ କଥା ପ୍ରଶ୍ନ ଆସୁଛି, ସବୁବେଳେ ରାଜ୍ୟ ସରକାର କହୁଛନ୍ତି ଆମେ ଗାଁ ଗାଁରେ ବିକାଶ କରୁଛୁ, କିନ୍ତୁ କୋରାପୁଟ ଜିଲ୍ଲା ଯଦି କଥା କହିବା ସବୁବେଳେ ଯେତେବେଳେ କେବିକେ ଜିଲ୍ଲା କଥା ଆସୁଛି ସବୁବେଳେ ପଛୁଆ ଜିଲ୍ଲା ଭାବେ ଗଣତି କରାଯାଉଛି। ତ ଆମେ କେବେ ଆଗକୁ ବଢ଼ିବା, ଇଏ ଜିଲ୍ଲାର ଲୋକ କେବେ ଆଗକୁ ବଢ଼ିବେ, ଇଏ ପଛୁଆ ଯେଉଁ ଆଖିଆ ରହିଛି ଆଉ କେତେ ବର୍ଷ ଶାସନ କଲା ପରେ ଇଏ ଆଖିଆ ଲୋକଙ୍କର କୋରାପୁଟିଆଙ୍କର ଆଖିଆ ନାଁ ଆଗରୁ ହଟିବ? ଭ୍ରଷ୍ଟାଚାରୀ ସରକାର ମିଥ୍ୟା ଡିଣ୍ଡିମ ମାରୁଛନ୍ତି, ମିଥ୍ୟା ଡିଣ୍ଡିମ ପିଟା ଅଭିଯାନ ଚଲେଇଛନ୍ତି ଭ୍ରଷ୍ଟାଚାରୀ ସରକାର। ସମାଜରେ ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ଗୋଟେ ମଣିଷର ଯେଉଁ ସର୍ବନିମ୍ନ ଆବଶ୍ୟକତା ରହିଛି ତାକୁ ଯଦି ପୂରଣ କରାଯାଉନି ତ ଇଏ କି ପ୍ରକାର ସରକାର? ସର୍ବନିମ୍ନ ଆବଶ୍ୟକତା, ବାସଗୃହ, ଖାଦ୍ୟ, ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ ଯେଉଁ ଫ୍ରିରେ ଚାଉଳ ମିଳୁଛି ତାକୁ ମଧ୍ୟ ହଡ଼ପ କରୁଛନ୍ତି ବହୁତ, ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଥିଲାଗି ପ୍ରତିବାଦ କରିବାରୁ କିଛି ଲୋକ ଧରା ବି ପଡ଼ିଛନ୍ତି। ଯେଉଁ PDS ଚାଉଳ ବିକ୍ରି କରୁଥିଲେ, ଛୁଆମାନଙ୍କର ଚାଉଳ, ଶିଶୁମାନଙ୍କର ଚାଉଳ ବିକ୍ରି କରୁଥିଲେ, କାନ୍ଥରେ ଲେଖିଦେଇଛନ୍ତି ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଲ୍ ଉଠାଇ ଦେଇଛନ୍ତି। ଡଙ୍ଗରଛିଞ୍ଚି ପଞ୍ଚାୟତରେ ଯେତେ ଆପଣ ଦେଖୁଛନ୍ତି, ବାରଙ୍ଗାପୁଟ ହଉ, ଇଏ ହଉ, ମାନେ ଯେତିକି ଦେଖୁଛନ୍ତି, ମାଳିଗୁଡ଼ା ହଉ, ପାତ୍ରପୁଟ ହଉ, ମୁଖୀ ଖୁଡ଼ୁପି ହଉ, ବଡ଼ାପାର ହଉ, ମାନେ ଚାନ୍ଦିଲ ହଉ, ଯେତେ ଗାଁ ଦେଖୁଛନ୍ତି କି ଡଙ୍ଗରଛିଞ୍ଚି ହଉ, ଯେତେ ଗାଁ ଦେଖୁଛନ୍ତି ସବୁଠାରେ ଦୁର୍ନୀତି ହିଁ ପରିପୂର୍ଣ୍ଣ ଅଛି। ଆଉ କେଉଁ ଡିଣ୍ଡିମ ଏ ରାଜ୍ୟ ସରକାର ପିଟିକି ସାଧାରଣ ଗରିବ ନିରୀହ ଜନତାଠୁ ଭୋଟ ହାତେଇବାକୁ ପ୍ରୟାସ କରୁଛନ୍ତି, ଇଏ ଏକ ହାସ୍ୟାସ୍ପଦ କଥା। ଇଏ ଗୋଟେ ପ୍ରଶ୍ନବାଚୀ ରହିଲା ଯେ ବିନା ଇଏରେ, ମାନେ ବିନା କାମ କରିକି ଲୋକଙ୍କର ଅର୍ଥ ହଡ଼ପ କରିକି ଇଏ ସରକାର ଭୋଟ କେମିତି ଚାହୁଁଛନ୍ତି? ଇଏ ସରକାର
हीन राजनीति कुछित राजनीति कर प्रश्न आसूँ बर्तमान पंचायत समस्त स्थान में देखिए ब्लक जेको ग्रामांचल देखिए बर्तमान जो जोगाण अधिकारी मैंने रही जोगाण सहायक मैंने धारणा बस आंदोलन को पुणी ओल्ल विगत 23 वर्ष होगा राज्य सरकार से स्थायी निजुक्ति पारे जहाँ फल कर्मचारी मैंने आंदोलन को ओल्लौं बर्तमान एवं चाउल प्रधानमंत्री आवास योजना सहित विभिन्न प्रकार सब केन्द्र सरकार योजना सब पाइबार एवं वंचित होती ग्रामांचल लोक आ सरकार के स्थायित्व कर लोक मैंने ये दंड मुक्ति पाए ସେମାନଙ୍କର ସମସ୍ୟାକୁ ସମାଧାନ ନ କରିବା ଦ୍ୱାରା ରାଜ୍ୟ ସରକାର ଜାଣିଛନ୍ତି ଯେ ଗରିବମାନେ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ପ୍ରକୃତ ହିତାଧିକାରୀ ଅଛନ୍ତି ସେମାନେ ପାଇବାରୁ ବଞ୍ଚିତ ହେବେ ଯାହା ପ୍ରାପ୍ତି ପାଇବାରୁ ବଞ୍ଚିତ ହେବେ ତ ରାଜ୍ୟ ସରକାରର ନିରନ୍ତର ଚେଷ୍ଟା ଲାଗି ରହିଛି ଯେ କେମିତି ସବୁ ଯୋଜନାକୁ କେନ୍ଦ୍ର ସରକାରଙ୍କର ପ୍ରତିଟି ଯୋଜନାକୁ ଗୋଟେ ଅନ୍ତରାୟ ସୃଷ୍ଟି କରିବ ସେ ଅନ୍ତରାୟ ସୃଷ୍ଟି କରୁଛନ୍ତି ଏ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ କେନ୍ଦ୍ର ସରକାର ଯେଉଁ ପ୍ରକାର ଆଭିମୁଖ୍ୟ ଅଛି ଗରିବ ଲୋକଙ୍କ ପ୍ରତି ନିରୀହ ଲୋକଙ୍କ ପ୍ରତି ଯେଉଁମାନେ ସମାଜରେ ଅତି ଗରିବ ଭାବରେ ଚଳୁଛନ୍ତି ସେମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି କାଳେ ଶ୍ରେୟ କେନ୍ଦ୍ର ସରକାର ନେଇଯିବେ ଇଏ ଅନ୍ତରାୟ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର ଯେଉଁ କର୍ମଚାରୀମାନେ ଆଜି ବସିଛନ୍ତି ସେ କର୍ମଚାରୀମାନେ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ତାଙ୍କୁ କେମିତି ବ୍ୟବହାର କରିକି ମୁଁ ଅର୍ଥର କହିବି ବ୍ୟବହାର କରିକି ରାଜ୍ୟ ସରକାର ୟୁଜ୍ ଆଣ୍ଡ ଥ୍ରୋ ପଲିସି ଖେଳୁଛି ୟୁଜ୍ ଆଣ୍ଡ ଥ୍ରୋ ପଲିସି ସମସ୍ୟାର ସମାଧାନ କରୁନି ଗରିବମାନଙ୍କର ସମସ୍ୟାର ଅନ୍ତ ନାହିଁ ଯଦି ଦେଶର କଥା କହିବା ଅନେକ ରାଜ୍ୟରେ ଏବେ ଯଦି କହିବା ଆୟୁଷ୍ମାନ ଯୋଜନା କାମ କରୁଛି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବୀମାରେ ଅନେକ ଲୋକ ସମ୍ପୃକ୍ତ ସାମିଲ ହୋଇସାରିଲେଣି କିନ୍ତୁ ବର୍ତ୍ତମାନ ଏଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଲୋକ ହଇରାଣ ହେଉଛନ୍ତି ବିଭିନ୍ନ ଘରୋଇ ହସ୍ପିଟାଲକୁ ଯାଉଛନ୍ତି ଜୀବନ ହରାଉଛନ୍ତି ଆଉ କେତେ ଦିନ ଏ ଲଲିପପ୍ ଷ୍ଟିକର ମରା ରାଜନୀତିରେ ଯିଏ ବ୍ୟସ୍ତ ଅଛନ୍ତି ପ୍ରଧାନମନ୍ତ୍ରୀ ଯଦି ଅର୍ଥ ଅନୁଦାନ ଦେଉଛନ୍ତି କେନ୍ଦ୍ର ସରକାର ଅର୍ଥ ଅନୁଦାନ ଦେଉଛନ୍ତି ଟଙ୍କାଟିଏ ମଧ୍ୟ ଅର୍ଥ ବରାଦ ନ କରିକି ବ୍ୟୟ ବରାଦ ନ କରିକି ଯଦି ଷ୍ଟିକରଟିଏ ମାରିକି ବିଜୁ ଜନତା ଦଳର ମିଥ୍ୟା ଡିଣ୍ଡିମ ପିଟୁଛନ୍ତି ସିଏ ସରକାର ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଥିଲା ବିଶ୍ୱାସ ଥିଲା ଯେଉଁ ଇଏ ଥିଲା ସେଇଟା ଆଜି ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଲୋକଙ୍କର ବିଶ୍ୱାସ ପ୍ରତି ଇଏ ସରକାର କୁଠାରଘାତ କରିଛି ଲୋକଙ୍କର ବିଶ୍ୱାସ ପ୍ରତି ଛାତିରେ ଆଘାତ କରିଛି ଜନସାଧାରଣ ଆଜି ପରିବର୍ତ୍ତନ ଚାହୁଁଛନ୍ତି ଆଜି ନିସ୍ତାର ଚାହୁଁଛନ୍ତି ଇଏ ପ୍ରକାର ମନୋମୁଖୀ କାର୍ଯ୍ୟକଳାପ କରୁଥିବା ଗୋଟେ ଅମଲାତାନ୍ତ୍ରିକ ସରକାରଠୁ ନିଜେ ତ୍ରାହି ତ୍ରାହି ଡାକୁଛନ୍ତି ଜନତା ନିସ୍ତାର ଚାହୁଁଛନ୍ତି ଏବଂ ଆଗାମୀ ଦିନ ପରିବର୍ତ୍ତନ ଦିନ ହେବ ଇଏ ଆଭାସ ଆପଣ ଠିକ୍ ଭାବରେ ପାଇପାରୁଥିବେ ଆଉ ଗୋଟେ କଥା କହିବା ମ୍ୟାଡ଼ାମ୍ ଦେଖନ୍ତୁ ଯଦି ଏବେ ସରକାର କଥା କହିବା ସରକାର ସବୁଠି ନାରୀମାନଙ୍କୁ ଅଧିକ ସୁରକ୍ଷା ଅଧିକ ଗୁରୁତ୍ୱ ଦେବା କଥା କହୁଛନ୍ତି କିନ୍ତୁ ଆଜି ବି ଦେଖିପାରୁଥିବେ ଆପଣ ପରି ପିଉ କୁନ୍ଦିଲି ପୀଡ଼ିତା ସହିତ ବିଭିନ୍ନ ଘଟଣାରେ ସରକାର ସେମାନଙ୍କୁ ନ୍ୟାୟ ଦେବାରେ ଫେଲ୍ ମାରିଛନ୍ତି ତା ସହିତ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଏବେ ତାଙ୍କର ଦଳୀୟ ନେତାଙ୍କର ବର୍ତ୍ତମାନ ଆକର୍ଷର ଶିକାର ହେଉଛନ୍ତି ସେମାନେ ବି ଲଗାତାର ଦାବି କରି ଆସୁଛନ୍ତି କି ଆମକୁ ନ୍ୟାୟ ମିଳୁନି ତ ବର୍ତ୍ତମାନ ଯଦି ଶାସକ ଦଳ ଖୁଦ୍ ସେମାନଙ୍କର ଦଳୀୟ ନେତ୍ରୀମାନଙ୍କୁ ସମସ୍ୟାର ସମାଧାନ କରିପାରୁନି ସେମାନଙ୍କୁ ନ୍ୟାୟ ଦେଇପାରୁନି ତାହେଲେ ଏଇ ଯେଉଁ 4 କୋଟି ଓଡ଼ିଆ ଅଛନ୍ତି ଓଡ଼ିଶାର ଏ ଅନେକ କୋଟି କୋଟି ମହିଳାଙ୍କୁ କେବେ ସୁରକ୍ଷା ଦେବେ ଇଏ ନାରା ବି ଫେଲ୍ ବୋଲି କହିବା ଦେଖନ୍ତୁ ରାଜ୍ୟ ସରକାର ନାରୀ ସୁରକ୍ଷାରେ ପୁରାପୁରି ବିଫଳ ଅଛନ୍ତି ସିଏ ସୁରକ୍ଷା ଦେଇପାରୁନାହାନ୍ତି ଓଡ଼ିଶାର ଏବେ ଯେତେ ସବୁ ହେଲା ପରି ପିହୁ ମମିତା ଏଇସବୁ ଘଟଣାରେ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ମିଳିପାରିନି ତ ରାଜ୍ୟ ସରକାର ଏବେ ଗୋଟେ ଚଲେଇଛନ୍ତି ମିଶନ ଶକ୍ତି ନାଁରେ ସେଇ ଯେଉଁ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ସେମାନେ ଯୋଗାଡ଼ କରିବାରେ ଲାଗିଛନ୍ତି ଆଉ କହିବା ଯେଉଁ ଦୁର୍ନୀତି ରାଜ୍ୟ ସରକାରଙ୍କର ଯାହା ଦୁର୍ନୀତି ଆପଣ ଯାହା ଦେଖିବେ ମୂଳରୁ ଚୂଳ ମାନେ ଖୋଜିଲେ କମ୍ବଳ ଯାକ ବାଳ ବାହାରିବ ତ ଦୁର୍ନୀତି କେଉଁ ଗୋଟେ ଦୁର୍ନୀତି ତାଙ୍କର ଖୋଜିକି କଡ଼ା ହେଇପାରିବ କୁହନ୍ତୁ ବର୍ତ୍ତମାନ ଏଇ ଜାଗାରେ ଯାହା ଦେଖୁଛନ୍ତି ଆପଣ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେହିମାନଙ୍କୁ ଘର ଯୋଗାଇ ଦିଆଯାଉନି ଯେଉଁମାନେ ଅଯୋଗ୍ୟ ସେହିମାନଙ୍କୁ ଘର ଦିଆଯାଉଛି ସେମାନଙ୍କର ବିଜୁ ଗୁଣ୍ଡା ବାହିନୀ ଯେଉଁ କରିଛନ୍ତି ସେ ରାଜ୍ୟ ସରକାର ସେଇ ଗୁଣ୍ଡା ବାହିନୀର ଯେଉଁମାନେ ବାହିନୀ ସେମାନେ ଆସୁଛନ୍ତି ସେମାନଙ୍କର ମିଟିଂକୁ ସେଇମାନଙ୍କର ବନ୍ଧୁମାନଙ୍କୁ ସେଇମାନଙ୍କର ସାଙ୍ଗସାଥିମାନଙ୍କୁ ସେଇମାନଙ୍କର ସଂଯୋଗରେ ଯେଉଁମାନେ ଅଛନ୍ତି ଗୁଣ୍ଡା ବାହିନୀର ସେମାନଙ୍କୁ ଦିଆହେଉଛି ଆବାସ ଯୋଜନାର ଘର କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ଆବାସ ଯୋଜନାରୁ ବଞ୍ଚିତ କରାଯାଉଛି ରାଜ୍ୟ ସରକାର କେଉଁ ଗୁଣ ଗାଇବନି ଯେଉଁ ଗୁଣ ଗାଇବ ଖଜୁରୀ ଗଛର ମୂଳରୁ ପାହାଚ ସିଏ ରାଜ୍ୟ ସରକାର 23 ବର୍ଷ ଶାସନ କଲେ ଆଉ କେତେ ବର୍ଷ ଶାସନ କଲେ ତାଙ୍କର ଅଧୁରା ସ୍ୱପ୍ନ ପୂରଣ ହେବ।
रिएक्शन शुणी पारे वरिष्ठ नेता तथा कार्यकारिणी सदस्य रही थे गौतम सामंतरा भी आम आलोचना करते जो वरिष्ठ महिला नेत्री मैंने रही है भी आलोचना करते बर्तमान ये जो डंगर छिंची पंचायत भी दृश्य देखी पारे कौटिना कौटि सरकार ये 23 वर्ष विफलता को लेकिन बर्तमान स्वर उठे आरंभ हो जाए बर्तमान ग्रामांचल ठू आरंभ करकेरांचल सबुठी लोक बर्तमान स्वर उठाई कौटिना कौटि आगे ये स्वर पर स्वर बोली हम बोली भारतीय जनता पार्टी तरफ स्पष्ट कर जयपुर कैमरा पर्सन संतोष सहित मनोज दास।